ହଠାତ୍ ସ୍କୁଲରେ ପଶିଗଲା ପାଣି। ପହଁରିବାକୁ ଲାଗିଲେ ପିଲା। ହେଡମାଷ୍ଟର କଲେ କିଛି ଏମିତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଖରା ଯେଉଁ ମାତ୍ରାରେ ହେଉଛି, ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏ କାରଣ ପାଇଁ ଅଧିକାଂଶ ରାଜ୍ୟ ସରକାର ସ୍କୁଲ ଛୁଟି କରିଦେଇଥିବା ବେଳେ ଯେଉଁଠାରେ ସ୍କୁଲ ଖୋଲା ଅଛି ସେଠାରେ ମଧ୍ୟ ଉପସ୍ଥାନ ରହୁଛି ବହୁତ କମ୍। ଆଉ ଏମିତି ସ୍ଥିତିରେ ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ଅଭିନବ ଉପାୟ ଆପଣାଇଛନ୍ତି ଉତ୍ତରପ୍ରଦେଶ କନୌଜ ଜିଲ୍ଲାରେ ଥିବା ଏକ ପ୍ରାଇମେରୀ ସ୍କୁଲ କର୍ତ୍ତୃପକ୍ଷ। ପାଠପଢ଼ା ସହିତ ପିଲାଙ୍କୁ ମଜାମସ୍ତିର ସୁଯୋଗ ଦେବାକୁ ଏକ କ୍ଲାସ୍କୁ ସୁଇମିଂ ପୁଲ୍ରେ ପରିଣତ କରିଦେଇଛନ୍ତି ସ୍କୁଲର ହେଡମାଷ୍ଟର। ପିଲା ମଧ୍ୟ ଏହାର ମଜା ନେଇ ଏବେ ସ୍କୁଲ ମୁହାଁ ହେବାରେ ଲାଗିଛନ୍ତି। ପିଲା କ୍ଲାସରୁମ୍ରେ ଗରମରୁ ବର୍ତ୍ତିବା ପାଇଁ ଗାଧୋଇବା ସହିତ ମସ୍ତି କରୁଥିବା ନଜର ଆସିଛନ୍ତି। ଆଉ ସେମାନଙ୍କ ଭିତରୁ କେହି କେହି ସେ ପାଣିରେ ମଧ୍ୟ ପହଁରୁଛନ୍ତି। ସୋସିଆଲ ମିଡିଆରେ ଏହାର ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ପ୍ରକାରର କମେଣ୍ଟ ଦେଉଛନ୍ତି ୟୁଜର। ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଏବେ ଅସହ୍ୟ ଗରମ ଲୋକଙ୍କୁ ଅତିଷ୍ଠ କରିପକାଇଛି, ଫଳରେ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ୁନଥିବାର କମୁଛି ଉପସ୍ଥାନ। ତେଣୁ କନୌଜ ଜିଲ୍ଲାର ଉମ୍ରତା ବ୍ଲକର ମହସନାପୁରସ୍ଥିତ ପ୍ରାଥମିକ ସ୍କୁଲରେ ଅଭିନବ ପ୍ରୟାସ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଉତ୍ତରପ୍ରଦେଶରେ ଏବେ ତାପମାତ୍ରା 40-42 ଡିଗ୍ରୀ ରହିଛି। ତେଣୁ ସ୍କୁଲରେ ଶିକ୍ଷକମାନେ ପିଲାମାନଙ୍କର ଉପସ୍ଥାପନା ବଢ଼ାଇବା ପାଇଁ କ୍ଲାସରୁମ୍କୁ ସୁଇମିଂ ପୁଲ୍ରେ ପରିଣତ କରିଛନ୍ତି। ଏକ କ୍ଲାସରୁମ୍ରେ ପାଣି ଭର୍ତ୍ତି କରି ତାକୁ ସୁଇମିଂ ପୁଲ୍ କରିଦିଆଯାଇଛି। ଛୋଟ ଛୋଟ ପିଲା କେବଳ ସୁଇମିଂ ପୁଲ୍ର ମଜା ନେବା ପାଇଁ ସ୍କୁଲକୁ ଆସିବା ଆରମ୍ଭ କରିଛନ୍ତି। ଆଉ ଏ ଅବସରରେ ଶିକ୍ଷକ ସେମାନଙ୍କୁ ଶିକ୍ଷାଦାନ କରିବାର ସୁଯୋଗକୁ ମଧ୍ୟ ହାତଛଡ଼ା କରୁନାହାନ୍ତି। ଏହାଦ୍ୱାରା ପାଠପଢ଼ା ସହିତ ସେମାନଙ୍କର ଭରପୁର ମନୋରଞ୍ଜନ ହେଉଥିବାରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏବେ ସ୍କୁଲ ଆସୁଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ଏହା ପଛର କାରଣ କେବଳ ପିଲାଙ୍କୁ ସ୍କୁଲ ମୁହାଁ କରିବା। ସ୍କୁଲ କର୍ତ୍ତୃପକ୍ଷଙ୍କର ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ମଧ୍ୟ କରାଯାଉଛି। ଆଉ ଏଭଳି ପ୍ରୟାସ ଯୋଗୁଁ ପିଲାମାନେ ସ୍କୁଲ ଯିବାକୁ ମନବଳାଉଛନ୍ତି। ତେବେ ପ୍ରତ୍ୟେକ ସ୍କୁଲରେ ଏଭଳି ପ୍ରୟାସ କଲେ ପିଲାଙ୍କର ଉପସ୍ଥାପନା ନିଶ୍ଚିତ ବଢ଼ିବ ବୋଲି ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ହ୍ୟାଲୋ ଟେନ୍ଥ ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।